ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ମନୋନୀତ ଶାସ୍ତ୍ରାଂଶ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ। ଏହି ଅଂଶକୁ କେନ୍ଦ୍ର କରି ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା। ମାର୍କ ଲିଖିତ ସୁସମାଚାର ଅନ୍ୟ ସୁସମାଚାର ଠାରୁ ସଂକ୍ଷିପ୍ତ ସୁସମାଚାର ଅଟେ। ମାର୍କ ଶବ୍ଦର ଅର୍ଥ ହେଉଛି ବଡ଼ ହାତୁଡ଼ି। ମାର୍କ ଲିଖିତ ସୁସମାଚାରରେ ଯୀଶୁଙ୍କୁ ଦାସ ଭାବରେ ଚିତ୍ରଣ କରାଯାଇଛି। ଏହାର ମୂଳ ପ୍ରସଙ୍ଗ ହେଉଛି ମହାଝଡ଼ ଓ ମହାଶାନ୍ତ। ଇଂରାଜୀରେ କୁହାଯାଏ great storm and great calm। ତିନୋଟି ବିଷୟ ଆଜି ଆମେ ଚିନ୍ତା କରିବା। ପ୍ରଥମ ବିଷୟ, ଯୀଶୁଖ୍ରୀଷ୍ଟଙ୍କ ମନୁଷ୍ୟତ୍ୱ, 37 ପଦ ଏବଂ 38 ପଦ। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। 38 ପଦ। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ଓ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ। ସେଥିପାଇଁ ସେ ଏହି ଜଗତରେ ଥିବା ସମୟରେ ପଦଯାତ୍ରା କରୁଥିଲେ, କ୍ଷୁଧା ତୃଷା ଅନୁଭବ କରୁଥିଲେ। ସେ ମନୁଷ୍ୟ ଭାବରେ ନୌକା ଭିତରେ ଶୋଇପଡ଼ିଥିଲେ। ଏହା ଯୀଶୁଖ୍ରୀଷ୍ଟଙ୍କ ମନୁଷ୍ୟତ୍ୱକୁ ପ୍ରକାଶ କରେ, ଯାହାକି ପ୍ରଥମ ତିମୋଥି 2 ପର୍ବ 5 ପଦରେ ଲିଖିତ ଅଛି। ଦ୍ୱିତୀୟ ବିଷୟ, ଶିଷ୍ୟମାନଙ୍କର ଭୟ, 40 ପଦ। ପୁଣି ଯୀଶୁ ସେମାନଙ୍କୁ କହିଲେ, "ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ?" ବାସ୍ତବରେ ପ୍ରିୟ ବନ୍ଧୁଗଣ, ଗାଲିଲି ସମୁଦ୍ରରେ ଶିଷ୍ୟମାନେ ନୌକାରେ ଯୀଶୁଙ୍କ ସହ ଗରାସ୍ୟମାନଙ୍କ ଅଞ୍ଚଳକୁ ଯାତ୍ରା କରୁଥିଲେ। ସେହି ସମୟରେ ପ୍ରବଳ ତୋଫାନ ହେଲା। ଶିଷ୍ୟମାନେ ଭୟଭୀତ ହୋଇ ଯୀଶୁଙ୍କୁ ଉଠାଇଲେ। ତୃତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱ, 39 ପଦ ଓ 41 ପଦ। ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। 41 ପଦ। ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?" ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ପବନକୁ ଧମକ ଦେଲେ ଓ ସମୁଦ୍ରକୁ ଅର୍ଥାତ୍ ମହା ତୋଫାନକୁ ଶାନ୍ତ କରାଇଲେ। ସେ ହେଉଛି ଏମାନଙ୍କର ସୃଷ୍ଟିକର୍ତ୍ତା। ସେଥିପାଇଁ ପ୍ରାକୃତିକ ବିଷୟ ଗୁଡ଼ିକ ମଧ୍ୟ ଯୀଶୁଙ୍କ ଆଜ୍ଞା ଆଦେଶ ମାନିଲେ। ଏହା ସମ୍ପୂର୍ଣ୍ଣ ଭାବେ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ପ୍ରକାଶ କରେ, ଯାହାକି କଲସ୍ୟ ପ୍ରଥମ ପର୍ବର 15 ପଦରେ ଉଲ୍ଲେଖ କରାଯାଏ। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଭାବରେ ଆମେ ଏହି ପ୍ରାକୃତିକ ତୋଫାନ, ବନ୍ୟା, ବାତ୍ୟାକୁ ଆମମାନେ ନିୟନ୍ତ୍ରଣ କରିନପାରୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିୟନ୍ତ୍ରଣ କରିପାରନ୍ତି। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରକୃତରେ ଈଶ୍ୱର ଅଟନ୍ତି ଏବଂ ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ସେ ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ଏଣୁ ଆସୁ ଆମେ ଏହି ଭୟଙ୍କର ଝଡ଼ ଓ ତୋଫାନ ଅର୍ଥାତ୍ ବନ୍ୟା ବାତ୍ୟାରୁ, ବିଶେଷ କରି ଏହି ଅମ୍ପନ ବାତ୍ୟାରୁ, ଭୟଙ୍କର ମହାମାରୀରୁ ସୁରକ୍ଷା ପାଇବା ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର ରଖିବା ଓ ସମର୍ପିତ ହେବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।